ଆଚ୍ଛା, ଏଇ ଗୁଲି ଗୁଡ଼ା କ'ଣ? ଯୋଉ ଗୁଲି ଗୁଡ଼ା କାହିଁରେ ୟୁଜ୍ ହେଉଛି? କାହିଁରେ ପଡିବ ସେଟା? ବୋତଲ କେତେ ରେଟ୍ କେତେ ଅଛି ବୋତଲର? ଗୋଟାକ ବୋତଲ 20 ଟଙ୍କା ନା? ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ବ୍ଲଗ୍ସ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ନିୟରେଷ୍ଟ ମାର୍କେଟ, ଆମ ଘରଠାରୁ ପ୍ରାୟ 3-4 କିଲୋମିଟର ଦୂରରେ ଅବସ୍ଥିତ ଯେଉଁ ମାର୍କେଟ। ମାର୍କେଟର ବିଶେଷତ୍ୱ ହେଉଛି ସେଇଟା ହେଉଛି ଆଦିବାସୀ ମାର୍କେଟ। ଆମ ଅଞ୍ଚଳରେ ଥିବା ଯେଉଁ ଆଦିବାସୀ ଲୋକମାନଙ୍କର ଗୋଟେ ସାପାରେଟ୍ ମାର୍କେଟ ଅଛି। ଏଇ ମାର୍କେଟଟାକୁ ସେମାନେ ଏଇ ମାର୍କେଟଟାକୁ ଆସ୍ତେ ଆସ୍ତେ ଆସିଛି ତାଙ୍କ ନାଁରେ ମାର୍କେଟ ହୋଇସାରିଛି, ଯେଉଁଟା ମାନେ ବଲଣ୍ଡା ହାଟ ବା ମୁଣ୍ଡା ବଜାର କହିଲେ, ମୁଣ୍ଡା ମାର୍କେଟ କହିଲେ ସମସ୍ତେ ବୁଝିବେ। ଆଜି ଆପଣମାନଙ୍କୁ ଏଇ ମୁଣ୍ଡା ମାର୍କେଟଟା ବୁଲେଇକି ସମ୍ପୂର୍ଣ୍ଣ ଭାବରେ ଦେଖେଇବୁ। କ'ଣ ମାର୍କେଟ ଆସିଛ କି? ଏଇଟା କ'ଣ ପ୍ୟାଣ୍ଟ କିଣୁଛ ନା? ଆଚ୍ଛା ଆଚ୍ଛା, ହଉ ବଜାର ବା ହାଣ୍ଡିଆ ବଜାର, ଏଠି ସବୁ ଦୋକାନ ହାଣ୍ଡିଆ ବିକୁଛନ୍ତି ବା ଯେଉଁ ଲସି ବିକୁଛନ୍ତି। ଦେଖନ୍ତୁ ଲସିର ବହୁତ ଷ୍ଟଲ ଯୁଆଡ଼େ ଦେଖିବେ ଏଇ ମାର୍କେଟ, ଗୋଟେ ସାଇଡ଼ରେ ଷ୍ଟଲ ସବୁଆଡ଼େ ପଡ଼ିଛି ଲସିର ଷ୍ଟଲ। ଆକ୍ଚୁଆଲି ଗୋଟିଏ ଦିନ ଏମାନେ ସମୟ ପାଆନ୍ତି, ଯେଉଁଟା ହେଉଛି ରବିବାର ବା ସଣ୍ଡେ। ସପ୍ତାହ ଯାକ କାମ କରିବେ, ଗୋଟିଏ ଦିନ ଯେଉଁ ଛୁଟି ପାଇବେ ସେଇ ଗୋଟିଏ ଦିନରେ ସେମାନଙ୍କର ଏକାଠି ହେଇକି ସାଙ୍ଗସାଥି ଭାଇ ବନ୍ଧୁ ଯାହା ମିଳନ ଆଦାନ ପ୍ରଦାନ ହେବ, ସାଙ୍ଗ ହେଇକି ଏକାଠିକି ସେ ଲସି ବା ଯେଉଁ ହାଣ୍ଡିଆ ଅଛି ପିଇବେ, ସେମାନେ ଖୁସି ମଜା ତାଙ୍କର। ଆଜି ଗୋଟିଏ ଦିନ, ଆଜି ଯେଉଁ ରବିବାରଟି ସେମାନଙ୍କ ପାଇଁ ବହୁତ ଆନନ୍ଦର ଦିନ ବା ଖୁସି ମଜାର ଦିନ। ସେଇଥିପାଇଁ ଏମାନେ ସବୁ ଏକାଠି ହେଇକି ଏମାନେ ହାଣ୍ଡିଆ ଲସି ସବୁ ଯିଏ ଯାହାର ପିଇବେ, ଯାହା କିଣା ବିକା କରିବେ ବା ଯାହା କିଣାକିଣି କରି ସେ ସନ୍ଧ୍ୟାକୁ ଘରକୁ ଯିବେ। ଆଚ୍ଛା, ଏଗୁଡ଼ା କ'ଣ ଲସି? ଲସି ନା? ଏଇ ବୋତଲ କେତେ ରେଟ୍ କେତେ ଅଛି ବୋତଲର? ଗୋଟାକ ବୋତଲ 20 ଟଙ୍କା ନା? ପାଗଣାରେ ବି
ଯେନ୍ ରାଶି ପୁରା ରେଡ଼ି ଦେଖ ଡିଏଂ ରାଶି ଅଣ୍ଡା ଚକଣା ମଟନ ପଟା ପୁରା ଡିଏଂ ରାଶି ଲସି ଟିକେ ମଟର ଟିକେ ଆଜ୍ଞା ଚାକଣା କରିବୁ ଆମେ ପିଇବୁ ଲସି ଟିକେ ମଟର ଦଶ ଟଙ୍କାରେ ଖାଇବୁ ସବୁ ଅଛି ଆଉ ଏ ଦାନ୍ତ କାଠି କେତେ ଅଛି ବିଡ଼ା ଦଶ ଟଙ୍କା ନା ଓହୋ ଏଇଟା କେଉଁ ଜଙ୍ଗଲରୁ ଆଣୁଛ ନା ଆଚ୍ଛା ଆଚ୍ଛା ଏଇ ଜିନିଷ ଆଉ ମିଳୁନି ନ୍ୟାଚୁରାଲ ଜିନିଷ ବ୍ରସ ହେବା ଫଳରେ ଆଉ ଏଇ ଜିନିଷ ଗୁଡ଼ା ମିଳୁନି ସେତିକିରେ ଠିକ୍ରେ ନା ହଁ ଆଚ୍ଛା ଏଇ ଗୁଲି ଗୁଡ଼ା କ'ଣ ଯେଉଁ ଗୁଲି ଗୁଡ଼ା କାହିଁରେ ୟୁଜ୍ ହେଉଛି କାହିଁରେ ପଡ଼ିବ ସେଇଟା ହାଣ୍ଡିଆରେ ପଡ଼ିବ ନା ଲସିରେ ନା ଯେଉଁ ଲସି ବୋତଲରେ ବିକା ହେଉଛି ସେଇଟାରେ ପଡ଼ିବ ନା ଆଚ୍ଛା ଆଚ୍ଛା ହଉ ଠିକ୍ ଠିକ୍ ଆଚ୍ଛା ଏଇ ଏଇଗୁଡ଼ା କ'ଣ ଖାଦ୍ୟ ଗୁଡ଼ା ନା କ'ଣ କାଇ କାଇ ଏଇଗୁଡ଼ା କାଇ ନା ଏଇଗୁଡ଼ା କ'ଣ ହବ କମ୍ପ କମ୍ପ ଯାହାରେ ବାହାରିବ ସିଏ ଖାଇବ ଗୁଡ଼ା ଗଛରେ ଯେଉଁ ହେଉଛି କାଇ ନାଇଁ ଦେଖନ୍ତୁ ଇଏ ହେଉଛି କାଇ ଯେଉଁ ଆମ୍ବ ଗଛମାନଙ୍କରେ ଯେଉଁ କାଇ ସବୁ ପିମ୍ପୁଡ଼ି ଟାଇପ୍ର ଯେଉଁ କାଇ ଲାଗୁନାହାନ୍ତି ସେ କାଇ ଗୁଡ଼ାକ ଇଏ ଆଣିକି ମାନେ ଏଗୁଡ଼ା କମ୍ଫ ସାହସ ହେଲେ ଖାଇଲେ ଠିକ୍ ହେଇଯିବ ନା ଏ ବିଷୟରେ ଆଜି ମୁଁ ପ୍ରଥମ ଟାଇମ୍ ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି କେତେ ରେଟ୍ ଅଛି ଏ ପତ୍ରରେ ଯେଉଁ ଦଶ ଟଙ୍କା ଅଛି ନା କିଣାକୁଣି ସବୁ ସରିଲାଣି ମାର୍କେଟ ସବୁ ସରିଲାଣି ସବୁ ସରିଲା ଘରକୁ ବାହାରିଲେ ବର୍ତ୍ତମାନ ନା ସନ୍ଧ୍ୟା ହେଇଗଲା ଘରକୁ ବାହାରିଲା ଆଉ କ'ଣ ଭାଇ ଅନ୍ଧାରରେ ଲେଖୁଛ ଜୟ ଜଗନ୍ନାଥ କାର୍ତ୍ତିକ ଭାଇ ବେପାର କେମିତି ଚାଲିଛି ବହୁତ ବଢିଆ ନା ଆଚ୍ଛା କାର୍ତ୍ତିକ ଭାଇ କେତେ ବର୍ଷ ହେଲାଣି ବେପାର କଲଣି ଏଠି ବଲଣ୍ଡାରେ ବେପାର କରିବାର ତ ମୋର ଆଜିକୁ ପ୍ରାୟ 40-45 ବର୍ଷ ହେଇଯିବ 40-45 ବର୍ଷ ନା ଆଗରୁ ଆର ବାଟରେ କରିଥିଲୁ ତାପରେ ଏଠି ଆସି କରିଥିଲୁ ଆଚ୍ଛା ଆଚ୍ଛା ହଉ ହଉ ଏଇ ପାଖରେ ଆଉ ସଡ଼ୁ ବହୁତ ଦିନ ପରେ ଭେଟ ହେଇଛି ତମେ ହାତକୁ ଆସିଛୁ